लघन गर्जे कमाण परसुचि गुड़ क्षण कु क्षण क्षण कु क्षण गगने पवने खेलुची अग्नि जलुची नगर पल्ली बण पल्ली बण विजय अभिजान भारतर स्वाभिमान विजय अभिजान भारतर स्वाभिमान आमे भारतीय आमे स्वाभिमानी केबे सहिबुनी कहा बेईमानी आमे भारतीय आमे स्वाभिमानी केबे सहिबुनी कहा बेईमानी आमे शांति प्रिय पुणि शक्तिमान आमे शांति प्रिय पुणि शक्तिमान जात करे आमे जीतिछु आमे जीतिबु भारतर जस देश विदेश रे आमे रखिछु आमे रखिबु
ଦେବାଶିଷ ଆଜି ହେଉଛି ଆମ ପାଇଁ ଗୋଟିଏ ବହୁତ ବଡ ଦିନ, ବହୁତ ବଡ ଶୁଭ ଦିନ, କାହିଁକି ନା ଆଜି ହେଉଛି ଆମ ଦେଶର 66ତମ ସାଧାରଣତନ୍ତ୍ର ଦିବସ। ଆଉ ଏଇ ଦିନରେ ଆମେ ଆରମ୍ଭ କରିବାକୁ ଯାଉଛୁ ଇପାରି ସଦା ଶିବ ସୁନା ବହୁ ସିଜନ 2 ପାୱାର୍ଡ ବାଏ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ଆଜି ହେଉଛି ଦ୍ୱିତୀୟ ଋତୁର ପ୍ରଥମ ଏପିସୋଡ। ଆଜି ମୋ ସହିତ ଏଠି ଅଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ। ମ୍ୟାଡମ୍, ମୁଁ ଆପଣଙ୍କୁ ଏହି ମଞ୍ଚକୁ ସ୍ୱାଗତ ଜଣାଉଛି। थैंक यू। आपण प्रथम सीजन आसिले मते आशीर्वाद को आसिले आजि द्वितीय सीजन रे आछंती प्रथम एपिसोड रे कोन कहबे मते बहुत खुशी लागुची काहे कि आजि एते बड दिन हमर साधारणतंत्र दिवस सेथि पई मु आसीची केवल हमर वीर जवान मानंक पई गीत गाइबाकु आठो बड कथा कोन छै मो पई। बहुत बढ़िया कथा। मु भी पर्सनली बिलीव करे जदि आजिका दिन रे आमे शांति रे सोई पारु छंती आम पई केही ना केही बड़ रे सजा घी गछि आमकु प्रोटेक्ट करु छंती सेमान को पई गोटे कथा कहिबी वंदे मातरम वंदे उत्कल जननी। ଆଜି ଏ ମଞ୍ଚରେ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ସହିତ ଯୋଉ କଳାକାରମାନେ ଏଠି ଅଂଶଗ୍ରହଣ କଲେ ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଆଜିଠାରୁ ଆରମ୍ଭ ହେଉଥିବା ରାତି 10ଟାରେ ସାର୍ଥକ ଟିଭିରେ ନୂଆ ରିଆଲିଟି ଶୋ ନୂଆ ଗୀତ ନୂଆ ସ୍ୱରର ପ୍ରତିଯୋଗୀମାନେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଅନୁରୋଧ କରିବି ଏଇ ନୂଆ ପ୍ରତିଯୋଗୀମାନଙ୍କୁ ଆପଣ କରତାଳି ଦେଇକି ସ୍ୱାଗତ ଜଣାନ୍ତୁ। ଆପଣମାନେ ଦେଖିପାରୁଥିବେ ଠିକ୍ ସୁନା ବୋହୁ ସରିଲା ପରେ ଏହି ନୂଆ ରିଆଲିଟି ଶୋ ଆରମ୍ଭ ହେବ ରାତି ଠିକ୍ 10ଟାରୁ। ସେମାନେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଛନ୍ତି ସୁନା ବୋହୁରେ ଆଉ ଏହା କେବଳ ସମ୍ଭବ ହୋଇପାରିଛି ସାର୍ଥକ ଟିଭି ଯୋଗୁଁ, କାହିଁକି ନା ଏ ସମସ୍ତ ପ୍ରତିଯୋଗୀମାନେ ଆପଣ ଦେଖିପାରିବେ ଆମର ଅଡିସନ୍ ରାଉଣ୍ଡରେ। ଆଉ ଆଜି ସାର୍ଥକ ସେମାନଙ୍କୁ ସୁଯୋଗ ଦେଇଛି, ସେଥିପାଇଁ ମୁଁ ସାର୍ଥକ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଶ୍ରୀମତୀ ନମିତା ଅଗ୍ରୱାଲ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କାହିଁକି ନା ଆପଣ ଆଜି ଏଠିକି ଆସିଛନ୍ତି। ଆଉ ତା ସହିତ ଗୋଟେ ଇନ୍ଭିଟେସନ୍ ଦେବାକୁ ଚାହୁଁଛି କାହିଁକି ନା ଆପଣ ସିଜିନ୍ 1ରେ ଆସିଥିଲେ, ମୁଁ ଚାହିଁବି ସିଜିନ୍ 2ରେ ବି ଆପଣ ଆସନ୍ତୁ ମୋ ସହିତ ସେ ହଟ୍ ସିଟ୍ରେ ବସନ୍ତୁ ମୋ ସହିତ ଖେଳନ୍ତୁ ଧନ ଓ ଜ୍ଞାନର ଏ ମନଛୁଆଁ ଖେଳକୁ। ଏବେ ମୁଁ ଆପଣଙ୍କଠୁ ବିଦାୟ ଚାହିଁବି ଆଉ ଆପଣ ଏଠିକି ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋ ଦର୍ଶକମାନଙ୍କୁ କହି ରଖୁଛି ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ମୁଁ ଏବେ ଗୋଟେ ନେବି ଛୋଟ ବିରତି, ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ମୁଁ ଏମିତି ଗଲି ଆଉ ଏମିତି ଆସିଲି। स्वागत करछि परि सदा शिव सुना बहु सीजन 2 पावर्ड बाय मोक्ष समाज सुप्रीम अगरबती। जो गृहिणी निजर बुद्धि आ ज्ञान द्वारा मु पचारथिया 12टी प्रश्नर सठिक उत्तर देई परिबे से हेई परिबे एही मंचर ई परि सदा शिव सुना बहु सीजन 2 आ पाइबे निजको सजेबा पई ढेर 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 सारा अलंकार। ହେଲେ ଧନ ଓ ଜ୍ଞାନର ଏହି ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବୋହୁ ସିଜିନ୍ 2ରେ ଭାଗ ନେବା ପାଇଁ ପ୍ରଥମ ଆମ ବଜାର ରାଉଣ୍ଡରେ ମୁଁ ପଚାରିଥିବା ଗୋଟେ ଅତି ସହଜ ପ୍ରଶ୍ନର ଶୀଘ୍ର ଉତ୍ତର ଦେବାକୁ ପଡ଼ିବ। ଯେଉଁ ଗୃହିଣୀ ନିଜର ବୁଦ୍ଧି ଆଉ ଜ୍ଞାନ ଦ୍ୱାରା ମୁଁ ପଚାରିଥିବା ଗୋଟେ ଅତି ସହଜ ପ୍ରଶ୍ନର ଶୀଘ୍ର ଉତ୍ତର ଦେଇପାରିବେ ସେ ହିଁ ବସିପାରିବେ ମୋ ସହିତ ଇପାରି ସଦାଶିବ ସୁନା ବୋହୁ ହଟ୍ ସିଟ୍ରେ। ଆଉ ତାପରେ ଆରମ୍ଭ ହୋଇଯିବ ଧନ ଓ ଜ୍ଞାନର ଏହି ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବୋହୁ ସିଜିନ୍ 2 ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ତାହେଲେ ଆଉ ଡେରି ନକରି ଆମେ ସ୍ୱାଗତ କରିବା ଆମର ସେ ପାଞ୍ଚ ଜଣ ସୁନା ନାକି ଗୃହିଣୀକୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କୁ ଆପଣ କରତାଳି ଦେଇ ସ୍ୱାଗତ ଜଣାନ୍ତୁ।
ଆମ ସହିତ ଅଛନ୍ତି ଶ୍ରୀମତୀ ବନବାସିନୀ ରାଉତ, ସେ ଆସିଛନ୍ତି କଟକରୁ। ଶ୍ରୀମତୀ ଗୀତାଞ୍ଜଳି ସାହୁ, ସେ ଆସିଛନ୍ତି ଭୁବନେଶ୍ୱରରୁ। ତୃତୀୟ ପ୍ରତିଯୋଗୀ ଶ୍ରୀମତୀ ପ୍ରଜ୍ଞା ପରମିତା ମନ୍ତ୍ରୀ, ସେ ଆସିଛନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ। ଚତୁର୍ଥ ପ୍ରତିଯୋଗୀ ଶ୍ରୀମତୀ ସୋନାଲି ମିଶ୍ର, ସେ ଆସିଛନ୍ତି ଜଗନ୍ନାଥ ଧାମ ପୁରୀରୁ। ପଞ୍ଚମ ପ୍ରତିଯୋଗୀ ଶ୍ରୀମତୀ ସସ୍ମିତା ରାଓ, ସେ ଆସିଛନ୍ତି ମିଲେନିୟମ ସହର କଟକରୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି ଆଉ କଂଗ୍ରାଚୁଲେସନ୍ କହୁଛି, କାହିଁକିନା ଆଜି ହେଉଛି ଧନ ଜ୍ଞାନର ମନଛୁଆଁ ଖେଳ ଇପାରି ସଦାଶିବ ସୁନାବ ସିଜିନ୍ ଟୁର ଦ୍ୱିତୀୟ ଋତୁର ପ୍ରଥମ ଏପିସୋଡ। ଆପଣମାନେ ହେଉଛନ୍ତି ପ୍ରଥମ ଏପିସୋଡ୍ର ପ୍ରଥମ ପାଞ୍ଚ ଜଣ ପ୍ରତିଯୋଗୀ। ଏବେ ଆମେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଆମର ବଜର ରାଉଣ୍ଡରେ। ପ୍ରଥମେ ମୁଁ ଆପଣଙ୍କୁ ବଜର ରାଉଣ୍ଡର ସମସ୍ତ ନିୟମ କହିଦେଉଛି। ବଜର ରାଉଣ୍ଡରେ ପ୍ରଥମେ ମୁଁ ଆପଣଙ୍କୁ ଚାରୋଟି ଅପସନ୍ କହିବି, ସେହି ଅପସନ୍କୁ ଆଉ ଥରେ କହିବି ଆଉ ତାପରେ ପ୍ରଶ୍ନ ପଚାରିବି। କିନ୍ତୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପୁରା ପ୍ରଶ୍ନ ନ ଶୁଣି ବଜର ବଜେଇ ଦେଉଛନ୍ତି, ଦୁଃଖର ସହିତ କହୁଛି ମୁଁ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିବି। କିମ୍ବା ଯଦି ଆପଣ ବଜର ବଜେଇ ସାରିଲା ପରେ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ବି ମୁଁ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିବି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବି ଆମର ବଜର ରାଉଣ୍ଡ। ଏବେ ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର ଚାରୋଟି ଅପସନ ଗୁଡ଼ିକ ହେଲା 63, 64, 65, 66। ଏମାନଙ୍କ ମଧ୍ୟରୁ ଆଜି ଆମେ କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ବଜାର ବଜିଛନ୍ତି ଶ୍ରୀମତୀ ଗୀତାଞ୍ଜଳି ସାହୁ ଭୁବନେଶ୍ୱରରୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ କିନ୍ତୁ ମୁଁ ଏହାର ଉତ୍ତର ଜାଣିବାକୁ ଚାହିଁବି। 66, 66, 66 ଠିକ କହୁଛନ୍ତି। ଚାଲନ୍ତୁ ଆପଣ ମୁଁ ମିଶି ଖେଳିବା ଧନ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନାବ ସିଜିନ୍ ଟୁ। ମୋ ସହିତ ଆସି ହଟ୍ସିଟ୍ରେ ବସିସାରିଛନ୍ତି ଶ୍ରୀମତୀ ଗୀତାଞ୍ଜଳି ସାହୁ, ସେ ଆସିଛନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ। ଗୁପଚୁପ ଖାଇବାକୁ ତାଙ୍କୁ ବହୁତ ପସନ୍ଦ, ସେ ବହୁତ ସମୟ ଟିଭି ଦେଖନ୍ତି। ତାଙ୍କର ବେଷ୍ଟ ସିଙ୍ଗର ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ। ସୁନା ବହୁ ତାଙ୍କର ବହୁତ ବଡ଼ ଫେଭରେଟ୍ ରିଆଲିଟି ଶୋ ବାବୁସାନ ଆଉ ଅର୍ଚ୍ଚିତାକୁ ସେ ପସନ୍ଦ କରନ୍ତି, ଠିକ କହିଲି ମ୍ୟାଡମ୍? ଠିକ, ପୁରା ସବୁ ଠିକ ଥିଲା। ସୁନା ବହୁରେ ଆପଣ ଏଠିକି ଆସିଛନ୍ତି, ସିଜିନ୍ ୱାନ୍ରେ ଆପଣ ଆସିନଥିଲେ। ସିଜିନ୍ ୱାନ୍ ଆପଣ କିନ୍ତୁ ସବୁ ଦେଖିଛନ୍ତି, ସବୁ ଏପିସୋଡ୍? ସବୁ ଏପିସୋଡ୍। ତାହେଲେ ବର୍ତ୍ତମାନ ମତେ କୁହନ୍ତୁ, ସିଜିନ୍ ଟୁ ରେ ଏ ହଟ୍ ସିଟ୍ରେ ବସି ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି। ଫାର୍ଷ୍ଟ ଏକ୍ସପିରିଏନ୍ସ ଫର୍ ରିଆଲିଟି ଶୋ, ବହୁତ ଖୁସି ଲାଗୁଛି। ବହୁତ ବଢିଆ, ଆମେ ବି ଆପଣଙ୍କୁ ପାଇକି ବହୁତ ଖୁସି ଅଛୁ। ଆପଣ ଦେଖିପାରୁଥିବେ ଆପଣଙ୍କ ସାଇଡ୍ରେ ଗୋଟେ ହଟ୍ ସିଟ୍ ପଡିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରିଦେବି ଯେ ଆପଣଙ୍କ ପରିବାରରୁ ଆଜି କିଏ କିଏ ଆସିଛନ୍ତି? ହଜବ୍ୟାଣ୍ଡ ଆସିଛନ୍ତି। ଆପଣଙ୍କ ହଜବ୍ୟାଣ୍ଡ ସାର୍, ଆପଣଙ୍କୁ ମୋ ନମସ୍କାର। ମା ଆସିଛନ୍ତି। ଆପଣଙ୍କ ମା, ଆପଣଙ୍କୁ ମୋ ନମସ୍କାର। ଭାଇ ଆସିଛନ୍ତି, ଆପଣଙ୍କୁ ମୋ ନମସ୍କାର। ଭାଉଜ ଆସିଛନ୍ତି, ଆପଣଙ୍କୁ ବି ମୋ ନମସ୍କାର। ଭଣଜା, ଆପଣଙ୍କୁ ମୋ ନମସ୍କାର ଆଣ୍ଡ ହାଇ। ଆଉ ନଣନ୍ଦ ଆସିଛନ୍ତି, ଆପଣଙ୍କୁ ମୋ ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବହୁ ସିଜିନ୍ ଟୁ କୁ। ସାର୍ ମୋ ଝିଅ, ଆଉ ଆପଣଙ୍କ ଝିଅ ବି ଅଛି? ଝିଅ ଭଣଜା କୁନିଟି। ୟେସ୍, ହ୍ୟାଲୋ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ପାଖରେ ଗୋଟେ ହଟ୍ ସିଟ୍ ପଡିଛି। ଏବେ ଆପଣ ମତେ କୁହନ୍ତୁ, ଆପଣ କାହାକୁ ଚାହିଁବେ ବା ଆପଣଙ୍କ ତରଫରୁ କିଏ ଆସିକି ଆପଣଙ୍କ ପାଇଁ ଏଠି ବସିବ ଏ ହଟ୍ ସିଟ୍ରେ, ସିଏ ହେଉଛନ୍ତି କିଏ? ହଜବ୍ୟାଣ୍ଡ, ଆପଣଙ୍କର ପତି ପରମେଶ୍ୱର। ସାର୍, ମୁଁ ଆପଣଙ୍କୁ ଏବେ ନିମନ୍ତ୍ରଣ ଜଣାଇବି, ଆପଣ ଆସିକି ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ହଟ୍ ସିଟ୍ରେ ବସନ୍ତୁ। ଆସନ୍ତୁ ସାର୍। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ପ୍ଲିଜ୍ ବି ସିଟେଡ୍ ସାର୍। ଶ୍ରୀଯୁକ୍ତ ବଳରାମ ଭାରତୀ ସାର୍, ଠିକ କହିଲେ ସାର୍? ସାର୍ ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ମତେ ଗୋଟେ କଥା କୁହନ୍ତୁ, ହଟ୍ ସିଟ୍ଟା କଣ ସତରେ ହଟ୍? ନୋ, ନୁହେଁ, ଭେରି କୁଲ, ଭେରି କୁଲ। ଆପଣ କଣ କହିବେ? ୟେସ୍, ଭେରି କୁଲ, ଭେରି କୁଲ। ଯା ହଉ, ପ୍ରଥମ ପ୍ରତିଯୋଗୀ ଯିଏକି ଏଠି କୁଲ୍ ମେହସୁସ୍ କରୁଛନ୍ତି। କିନ୍ତୁ ଆ ପୂର୍ବରୁ ଯୋଉମାନେ ସବୁ ଆସିଥିଲେ, ମାନେ ମୁଁ ଆର ସିଜିନ୍ କଥା କହୁଛି, ସମସ୍ତେ କହୁଥିଲେ ବାପରେ କି ଟେନସନ୍, କି ହଟ୍ ଏ ସିଟ୍। ଠିକ ଅଛି, ଏବେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଖେଳକୁ। କିନ୍ତୁ ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି ଆଉ ସବୁ ଦର୍ଶକମାନଙ୍କୁ କହି ରଖୁଛି, ଆପଣ କେବଳ ଏଠି ବସିପାରିବେ, ଆପଣଙ୍କ ଧର୍ମପତ୍ନୀଙ୍କର ବୁଦ୍ଧିକୁ ଆପଣ ଏନ୍ଜୟ କରିପାରିବେ, ମୋ ସହିତ କିଛି ମଜାମସ୍ତି କରିପାରିବେ, କିନ୍ତୁ ଆପଣ ତାଙ୍କୁ କୌଣସି ସାହାଯ୍ୟ କରିପାରିବେ ନାହିଁ ଠିକ ଉତ୍ତର ଦେବା ପାଇଁ। ଯଦି ଆପଣ ତାଙ୍କୁ ସାହାଯ୍ୟ ଦେଉଛନ୍ତି ବା ସାହାଯ୍ୟ କରୁଛନ୍ତି ବା ହିଣ୍ଟ ଦେଉଛନ୍ତି,
सॉरी टू से आमे आपनकु डिस्क्वालीफाई कर दबो तो मु सर चाहिबी आपन आराम से बसिकी एन्जॉय करंतु ताले आरंभ करबा धन ज्ञान रे मन छुआ खेल किन ता पूर्व मु कहि रखुची एहार सब नियम को इपरी सदा शिव सुनाबो सीजन 2 रे आपनकु सुनाबो हवा पई मोर 12 टी प्रश्न रो सटीक उत्तर दबा पडिबो ए प्रश्न मु आपनकु पछाबी मात्र 4 टी राउंड रे प्रत्येक राउंड रे रहिबो 3 टी प्रश्न प्रथम राउंड को आमे कहुचु नो रिस्क जोन ए राउंड रे समस्त प्रश्न रो सटीक उत्तर पई आपनकु आमे दबु 40 सेकंड आ ओठी कहि रखुची आरो नाउ नो रिस्क जोन एति पई काहे कि ना इठी जीति जा समस्त अलंकार आपण सांगर नेकी जाई परबे तापर आपण जिबे द्वितीय राउंड को द्वितीय राउंड रे भी आपण को पई रहितबो मात्र 3 टी क्वेश्चन से क्वेश्चन आंसर दव पई आपण को मिलिबो 40 सेकंड किंतु एटी कहि रखुची सेठी आपण पई थिबो गोटे लाइफलाइन जारो ना होची फॅमिली लाइफलाइन कोनसी समय रे जदी द्वितीय राउंड रे आपण कोनसी प्रश्न रो सटीक उत्तर देई पारु नांती बा आपण कन्फ्यूज अछंदी ताहले आपण लाइफलाइन नै आपण को परिवार रो कहार भी हेल्प नै परिबे किंतु मो एटी कहि रखुची आपण चाहिले भी क्विट करि परिबे किंतु वान्स जदि आपण लाइफलाइन नै जाउछंती आउ क्विट करि परिबे नै तापर आपण जिबे हमर तृतीय राउंड को सेठी हमर अछि आउ 3 टी प्रश्न प्रत्येक प्रश्न रो सटीक उत्तर पे आमे आपण को दबो पुणी 40 सेकंड सेठी भी आउ गोटे लाइफलाइन अछि जहार नाम होची देवाशीष लाइफलाइन एही देवाशीष लाइफलाइन जदि आपण नौछंती ताहाले सेही प्रश्न रो सटीक उत्तर पाया पे मु आपण को सामान्य हिंट दे परबे जदि आपण लाइफलाइन नौछंती एठी भी चाहिले आपण क्विट करि परबे बा अवसर नै परबे किंतु जदि आपण वान्स लाइफलाइन नै जाउछंती आउ क्विट करि परबे नै तापर आपण जेंगे पहुंचिबो हमर चतुर्थ राउंड रे किंतु एडी कहि रखुची सेठी आउ हमर टिक टिक महाशय जमा नथिबे ता अर्थ आपण आराम से भाबी चिंती समस्त प्रश्न रो सटीक उत्तर दव पे चेष्टा करिवे सेठी भी गोटे लाइफलाइन अछि तार ना होची फ्लिप द क्वेश्चन लाइफलाइन जदि कोनसी समय रे आपनकु कोनसी प्रश्न रो उत्तर आसु नै बा आपण कन्फ्यूज अछंती आपण ए लाइफलाइन नै परिबे आपण मते कहिले मु आपनकु लाइफलाइन देबी और ता परे मु आपनकु आउने नुवा प्रश्न देबी किंतु एडी कहि रखुची जदि आपण क्विट करि जिवे ताहले आपण तो खेल सेठी सरी जीव किंतु आपण जदि लाइफलाइन नै जाउछंती ता परे आ क्विट करि परिबे नहीं एबे आपण मु कहि रखुची जदि आपण 12 टी प्रश्न सटीक उत्तर दउछंती ताहले त आपण हे जिवे इपारी सदाशिव सुना बहु सीजन 2 किंतु आपण को जो अलंकार सब इपारी सदाशिव रु मिलिबो सेगुडी कहला प्रथम प्रश्न रो सटीक उत्तर देले आपण को मिलिबो सुनार नोथ द्वितीय प्रश्न रो सटीक उत्तर देले आपण को मिलि जिवो सुनार कानपुल तृतीय प्रश्न रो सटीक उत्तर देले आपण को मिलि जिवो सुनार मुदी आपण चतुर्थ प्रश्न सटीक उत्तर दे देले आपण को मिलि जिवो सुनार लॉकेट पंचम प्रश्न रो सटीक उत्तर आपण को मिलिबो सुनार संख्या षष्ठ प्रश्न रो सटीक उत्तर आपण को मिलिबो सुनार कानझरा सप्तम प्रश्न रो सटीक उत्तर आपण को मिलिबो हीरार मुदी अष्टम प्रश्न रो सटीक उत्तर आपण को मिलि जिवो सुनार कानपुल नवम प्रश्न रो सटीक उत्तर आपण को मिलि जिवो सुनार चुडी दशम प्रश्न रो सटीक उत्तर आपण को मिलिबो सुनार पेंडी फुल 91 प्रश्न सटीक उत्तर आपण को मिलि जिवो सुनार चेन 12 नंबर प्रश्न सटीक उत्तर दे देले आपण त हे जिवे ई पारी सदाशिव सुना बहु सीजन 2 पाइवे निज को सजा पई सुनार हार मैडम केते सारा अलंकार सर आपण केम लागला माने मु त कहि के पर हाली आइल विदाउट एनी एक्सपेक्टेशन आसे जो आपण सहित मिसिबा माहौल भीतर बसिबा दिस इज माय फर्स्ट एक्सपीरियंस सेतिकरे हमें बहुत खुशी जितिबे हारिबा त सेटा समय कहबो सेतिमन विदाउट एनी एक्सपेक्टेशन हमें आसे सर बहुत बढ़िया कथा आई रियली एप्रिशिएट दैट मु कहिबी जे सब समस्ते मु एडी कहियो के चाहिबी समस्ते जो माने घरे सब हमर घरणी माने अछंती से माने एक्चुअली होजन सुनाबो काहे किना से माने तांको सासु तांको ससुरंकर सुनाबो तांको फॅमिली रो सुनाबो एठी जो सुनाबो अछंती एही सुनाबोंकर दरकार टिके बुद्धि आ जे धन ज्ञान रही मन छुआ खेल को ठीक से जीति पारिबो से हे पारिबो एही मंच रे इपारी सदाशिव सुनाबो सीजन 2 ताहले आउ देरी न करी आमे स्वागत जणबे हमर कंप्यूटर महाशय को सीएडी अछंती हमको अनौछंती सुनार नोथ पई प्रथम प्रश्न कंप्यूटर महाशय हमको प्रथम प्रश्न दियंतु आम देश भारत में केबे ठारु साधारणतंत्र दिवस पालित होची ऑप्शन 1 1936 मसिया ऑप्शन 2 1947 मसिया ऑप्शन 3 1950 मसिया ऑप्शन 4 1955 मसिया एबे आपनकर समय आरंभ हला मात्र 40 सेकंड आम देश भारत में केबे ठारु साधारणतंत्र दिवस पालित होची ऑप्शन 1 1936 मसिया ऑप्शन 2 1947 मसिया ऑप्शन 3 1950 मसिया ऑप्शन 4 1955 मसिया आपन पखरे अछि मात्र 26 सेकंड ऑप्शन 3 1950 मसिया 1950 मसिया कोन करी फिक्स करबे यस कंप्यूटर महाशय ऑप्शन 3 को फिक्स करा जाओ
ଅପସନ୍ ଥ୍ରୀ ଫିକ୍ସ ହେଇସାରିଛି। ଯଦି ଏହାର ଆପଣ ଠିକ୍ ଉତ୍ତର ଦେବେ ତାହେଲେ ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର ନଥ। ମତେ ଗୋଟେ କଥା କୁହନ୍ତୁ, ୱାଇ ନଟ୍ 1947? ସେଟା ସ୍ୱାଧୀନତା ଦିବସ। ଆଚ୍ଛା, ସେଟା କ'ଣ ସାଧାରଣତା ଦିବସ? ଓକେ, ଆପଣ କହୁଛନ୍ତି 1950 ମସିହା। ଯଦି ଏହାର ଠିକ୍ ଉତ୍ତର ଆପଣ ଦେଇଥିବେ ଆପଣ ଜିତିଯିବେ ସୁନାର ନଥ। ଯଦି ଆପଣ ଭୁଲ ଉତ୍ତର ଦେଇଥିବେ ତାହେଲେ ଦୁଃଖର ସହିତ କହୁଛି ଆପଣ ଆଜି ଏଠୁ ଖାଲି ହାତରେ ଯିବେ। ସାର୍, ଆପଣ ଖାଲି ମୋତେ ହଁ ନାଁରେ ଆନ୍ସର ଦିଅନ୍ତୁ। ଶ୍ରୀମତୀ ଆପଣଙ୍କର ଠିକ୍ ଆନ୍ସର ଦେଇଛନ୍ତି? ଠିକ୍, ଆପଣଙ୍କ ଶ୍ରୀମାନ କହୁଛନ୍ତି, ପତି ପରମେଶ୍ୱର କହୁଛନ୍ତି, ଆପଣ ଠିକ୍ ଆନ୍ସର ଦେଇଛନ୍ତି। ଠିକ୍ ଅଛି, ଆମେ ଦେଖିଦେବା ସୁନାର ନଥ ପାଇଁ ଏଇଟା ଠିକ୍ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ ଆମକୁ ଠିକ୍ ଉତ୍ତର ଦିଅନ୍ତୁ। ୟେସ୍, 1950 ଇଜ୍ ଦ ରାଇଟ୍ ଆନ୍ସର। ଆଉ ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନଥ ୱାର୍ଲ୍ଡ ପ୍ଲେଟ୍। 1950 ମସିହା ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥା ଅପସାରଣ ହୋଇ ଆମ ଭାରତରେ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେବେଠାରୁ ଏହି ଦିନଟିକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଉଛି। ଏଇଟା ଆପଣ ଜାଣିଥିଲେ? ଯାହା ହଉ, ବହୁତ ବଢ଼ିଆ, ଆପଣ ବହୁତ ବଢ଼ିଆ ଖେଳୁଛନ୍ତି। ଆଚ୍ଛା, ଆପଣମାନଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଲଭ୍ ମ୍ୟାରେଜ୍। କେତେ ବର୍ଷର ଆଫେୟାର? 2-3 ଇୟର୍ସ। 2-3 ଇୟର୍ସ, କେମିତି ଜାଣିଲେ ନିଜକୁ? କଲେଜ କ୍ୟାରିୟର ରୁ। ମାନେ ସାଙ୍ଗ ଥିଲେ? ନୋ ନୋ। ଗୋଟେ କ୍ଲାସମେଟ ନା? ନୋ ନୋ ନୋ, ମୋ ଫ୍ରେଣ୍ଡ ର କଜନ। ମୋର ଜଣେ କଜନ ସିଷ୍ଟର ହଉଛନ୍ତି ଆଙ୍କର ଫ୍ରେଣ୍ଡ। ଆଚ୍ଛା, କଜନ ସିଷ୍ଟର ଜଣେ। ମୋ ପାଖରେ ଯାହା ଇନଫରମେସନ ଯାହା ଅଛି ସାର୍, ମୁଁ ଶୁଣିଛି ଯେ ଆପଣ ଡାଇରେକ୍ଟ ତ ପ୍ରପୋଜ କରିନଥିଲେ, ସାଙ୍ଗମାନଙ୍କ ଥ୍ରୁ ରେ ଆପଣ ପ୍ରପୋଜାଲ ପଠେଇଥିଲେ। କାହିଁକି ସାର୍ ଡାଇରେକ୍ଟ କହିପାରିଲେନି କାହିଁକି? ନା ଶୁଣିନେ କା ଡର। ଆଜ୍ଞା, ନା ଶୁଣିନେ କା ଡର, ଇତନା ତ ହିମ୍ମତ ନାହିଁ। ଆଚ୍ଛା, ନା ଶୁଣିନେ କା ଡର, ୱାଓ। ଯଦି ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ମୌକା ଦେବି, ଭାବନ୍ତୁ ଆଜି ହଉଛି ସେଟା ପ୍ରଥମ ଦିନ, ଆଜି କି ସାଙ୍ଗମାନେ ନାହାନ୍ତି, ଡାଇରେକ୍ଟ ଆପଣଙ୍କୁ କହିବାକୁ ପଡିବ, ତ କେମିତି କହିବେ ସାର୍? ଗୋଟେ ଏକ୍ସପେକ୍ଟେସନ ନେଇକି ଯାଇଥାନ୍ତି ଯେ ମତେ ଯଦି ନ ଶୁଣେ ଆଟଲିଷ୍ଟ କିଛି ରିଆକ୍ଟ କରିବି। ଓକେ, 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 ଓକେ। ସାର୍, ଏବେ ତ କିଛି ହବାର ନାହିଁ, ଏବେ ତ ସେ ନିହାତି ହଁ କହିବାକୁ ବାଧ୍ୟ। ଯଦି ଏବେ ଆପଣ ତାଙ୍କୁ ପ୍ରପୋଜ କରିବେ, ତେଣୁ ମୁଁ ଚାହିଁବି ଏ ମଞ୍ଚରେ ଆଜି ଯେହେତୁ ଆମର ଏଇଟା ଦ୍ୱିତୀୟ ଋତୁର ପ୍ରଥମ ଏପିସୋଡ୍, ଆଉ ମୁଁ ଜାଣିଛି ଆପଣ ଆପଣଙ୍କ ପତ୍ନୀଙ୍କୁ ବହୁତ ଭଲ ପାଆନ୍ତି, ସେଦିନ ସିନା ଆପଣ କହିପାରିନଥିଲେ, ଆଜି କହିପାରିବେ। ସାର୍ କେମିତି କହିବେ? ଡାର୍ଲିଂ, ୱିଲ୍ ୟୁ ମ୍ୟାରି ମି? ଓ ଡାର୍ଲିଂ, ଆପଣ କ'ଣ କହିବେ? ୟେସ୍, ଅଫ୍ କୋର୍ସ, ୱାଇ ନଟ୍। ୟେସ୍, ଅଫ୍ କୋର୍ସ, ୱାଇ ନଟ୍। କିନ୍ତୁ ଯଦି ସେଦିନ ହେଇଥାନ୍ତା? ଚିନ୍ତା କରିବାକୁ ସମୟ ନେଇଥାନ୍ତି। ଚିନ୍ତା କରିବାକୁ ସମୟ ନେଇଥାନ୍ତେ। ଏନିୱେ ସାର୍, ଆପଣଙ୍କ ଲଭ୍ ଷ୍ଟୋରି ତ ଏମିତି ଜାରି ରହିବ। ଏବେ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ, ଯୋଉଟାକି ଆପଣଙ୍କୁ ଜିତେଇ ପାରିବ ସୁନାର କାନଫୁଲ। ପଚାରିବା କମ୍ପ୍ୟୁଟର ମହାଶୟଙ୍କୁ। କମ୍ପ୍ୟୁଟର ମହାଶୟ, ଆମକୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। କେଉଁ ଫୁଲ ଉପରେ ଭ୍ରମର ବସେ ନାହିଁ? ଅପସନ୍ 1 ଚମ୍ପା, ଅପସନ୍ 2 ପଳାଶ, ଅପସନ୍ 3 ଟଗର, ଅପସନ୍ 4 ସଦାବିହାରୀ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। କେଉଁ ଫୁଲ ଉପରେ ଭ୍ରମର ବସେ ନାହିଁ? ଅପସନ୍ 1 ଚମ୍ପା, ଅପସନ୍ 2 ପଳାଶ, ଅପସନ୍ 3 ଟଗର, ଅପସନ୍ 4 ସଦାବିହାରୀ। ସୁନାର କାନଫୁଲ ପାଇଁ ପ୍ରଶ୍ନ, ମାତ୍ର 28 ସେକେଣ୍ଡ ଅଛି। କେଉଁ ଫୁଲ ଉପରେ ଭ୍ରମର ବସେ ନାହିଁ? ମାତ୍ର 21 ସେକେଣ୍ଡ, ଭାବି ଚିନ୍ତି ଆନ୍ସର ଦିଅନ୍ତୁ। ସୁନାର କାନଫୁଲ ଆପଣ ଜିତିପାରିବେ, ମାତ୍ର 16 ସେକେଣ୍ଡ। କ'ଣ କରିବି ମ୍ୟାଡାମ, ଜଲ୍ଦି କୁହନ୍ତୁ। ଅପସନ୍ 2 ପଳାଶ। ଅପସନ୍ 2 ପଳାଶକୁ ଫିକ୍ସ କରିବି? କମ୍ପ୍ୟୁଟର ମହାଶୟ, ଅପସନ୍ 2 ପଳାଶକୁ ଫିକ୍ସ କରନ୍ତୁ। ଅପସନ୍ 2 ପଳାଶ ଫିକ୍ସ ହେଇସାରିଛି। କେଉଁ ଫୁଲ ଉପରେ ଭ୍ରମର ବସେ ନାହିଁ? ଯେହେତୁ ଆପଣଙ୍କ ଲଭ୍ ମ୍ୟାରେଜ୍, ମୋତେ ଲାଗିଲା ଯେ ଆପଣଙ୍କ ଫୁଲ ଉପରେ ଟିକେ ନଲେଜ୍ ଥିବ। ଜମା ସେମିତି ଅନାନ୍ତୁନି, ମାନେ ମୁଁ ଏବେ ବି ଜାଣିନି ଯେ ଏଇଟା ଠିକ୍ ଉତ୍ତର ନା ଭୁଲ ଉତ୍ତର। ମୁଁ ଜଷ୍ଟ ସେମିତି କହୁଛି ଯେ ଆପଣଙ୍କୁ ନିହାତି ଫୁଲ ବିଷୟ ସବୁ ଜାଣିଥିବେ, ଗୋଲାପ ଫୁଲ ବିଷୟ ତ ନିହାତି ଜାଣିଥିବେ, କିନ୍ତୁ ଏ ଫୁଲ ହଉଛି କୋଉ ଫୁଲ? ଚମ୍ପା ନା ପଳାଶ ନା ଟଗର ନା ସଦାବିହାରୀ? ଚାଲନ୍ତୁ ଜମା ସମୟ ନଷ୍ଟ କରିବା ନାହିଁ, କାହିଁକି ନା ଯଦି ଆପଣ ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବେ ତାହେଲେ ଆପଣ ଜିତିବେ ସୁନାର କାନଫୁଲ। କିନ୍ତୁ ମୁଁ କହି ରଖୁଛି, ଯଦି ଏହା ଭୁଲ ଉତ୍ତର ଥିବ ତାହେଲେ ଆପଣ ହରେଇବେ ସୁନାର କାନଫୁଲ, ଖାଲି କେବଳ ସାଙ୍ଗରେ ନେଇକି ଯାଇପାରିବେ ସୁନାର ନୋଥ। କମ୍ପ୍ୟୁଟର ମହାଶୟ, ଆମକୁ ଠିକ୍ ଉତ୍ତର ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ମୁଁ ନେଇଯିବି ଗୋଟେ କୁନି ବିରତି। ଆପଣମାନଙ୍କୁ ଅନୁରୋଧ କରୁଛି, କୁଆଡ଼େ ବି ଯାଆନ୍ତୁ ନାହିଁ, ମୁଁ ଏମିତି ଗଲି ଆଉ ଏମିତି ଆସିଲି। ଆମେମାନେ ଯେତେବେଳେ ବି ରୋଷେଇ କରୁ,
ଆପଣ ମାନଙ୍କ ଭଲ ପାଇବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ବାରମ୍ବାର ଏହା କହିବା ପାଇଁ ଯେ ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, କାହିଁକି ନା ଆପଣଙ୍କ ବିନା ଆମ ଘର ଚାଲିପାରିବ ନାହିଁ। ସେଥିପାଇଁ ବେଳେବେଳେ ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ଭଲ ପାଇବା ପାଇଁ ଏମିତି ରୋଷେଇ କରିଦେଉ ନା, କ'ଣ କହୁଛନ୍ତି ସାର୍? ରାଇଟ୍, ଠିକ୍ କହିଲି। ତେଣୁ ସବୁ ପତି ପରମେଶ୍ୱରଙ୍କ ପାଇଁ ଗୋଟେ ଜୋସେ କରତାଳି ହେଇଯାଉ।